ସୁପ୍ରଭାତମ୍। ସମସ୍ତଙ୍କୁ ଆଜିର କାଳାଂଶରେ ସ୍ୱାଗତ ଏବଂ ଅଭିନନ୍ଦନ। ଭାଇ ଭଉଣୀମାନେ, ଆଜି ଆମେ ଶରୀରର ବାହ୍ୟ ଅଙ୍ଗ ବିଷୟରେ ଜାଣିବା। ଭାଇ ଭଉଣୀ, ଏହା ହେଉଛି ଆମ ଶରୀର। ବାହ୍ୟ ଅଙ୍ଗ କହିଲେ କ'ଣ? ଯାହା ଆମ ଆଖିକୁ, ଖୋଲା ଆଖିକୁ ଦେଖାଯାଏ। ଏହା ହେଉଛି ମୁଣ୍ଡ। ମୁଣ୍ଡ ଆମ ଶରୀରର ଉପରି ଭାଗରେ ଥାଏ। ମୁଣ୍ଡ, ମୁଣ୍ଡରେ ସବୁ ବୁଦ୍ଧି। ଏହା ହେଉଛି ଆଖି। ଆମର କେତୋଟି ଆଖି? ଆମର ଦୁଇଟି ଆଖି। ଆଖିରେ ଆମେ କ'ଣ କରିପାରୁ? ଆମେ ସବୁ ଜିନିଷକୁ ଦେଖିପାରୁ, ରଙ୍ଗ ବାରିପାରୁ। ଏବଂ ଏହା ହେଉଛି ଆମର ନାକ। ନାକରେ ଦୁଇଟି ନାକଫୁଡ଼ା ଅଛି। ନାକରେ ଆମେ ସବୁ ଶୁଙ୍ଘିପାରୁ, ପବନ ଯିବା ଆସିବା କରେ। ଏହା ହେଉଛି ଆମର କାନ। ଆମର କାନ ମଧ୍ୟ ଦୁଇଟି ଅଛି। କାନରେ ଆମେ ସବୁ କଥା ଶୁଣିପାରୁ। ତାପରେ ଆମେ ଦେଖିବା ଆଉ କ'ଣ ଅଛି। ତାପରେ ଦେଖିବା ଆମ ମୁଣ୍ଡରେ କ'ଣ ଅଛି। କେଶ। କେଶ, କେଶ ଆମେ କ'ଣ କହୁ? ବାଲ ବୋଲି କହୁ। ତା ରଙ୍ଗ କିପରି? କଳା ରଙ୍ଗ। ବାଳ ଥିବାରୁ ଆମକୁ, ଆମ ମସ୍ତିଷ୍କକୁ ଖରା ଦାଉରୁ ରକ୍ଷା କରେ ନା। ତାପରେ ଆମେ ଦେଖିବା କ'ଣ ଅଛି। ତାପରେ ଆମ ମୁହଁରେ ଅଛି ପାଟି। କ'ଣ ଅଛି? ପାଟି ଅଛି ନା, ପାଟି ଅଛି। ପାଟିରେ, ପାଟି ତା ଭିତରେ ଦାନ୍ତ, ଜିଭ ଅଛି। ତାପରେ ଆମେ ଦେଖିବା ଆଉ କ'ଣ ଅଛି। ଆମର ଗାଲ। କ'ଣ ଗାଲ? ଗାଲ କେଉଁଠାରେ ଥାଏ? ମୁହଁରେ ଥାଏ ଗାଲ। ତାପରେ କ'ଣ ଅଛି ଦେଖିବା। ଗାଲ ପରେ କ'ଣ ଅଛି? କପାଳ। କପାଳ କେଉଁଠି ଥାଏ? ମୁହଁରେ ଥାଏ କପାଳ। କପାଳ, କପାଳରେ ଆମେ ଟୀକା ମାଖୁ ନା। ତାପରେ ଆମେ ଦେଖିବା ଓଠ। ଓଠ, ଓଠ, ପାଟି ଉପରେ ଓଠ ଥାଏ। ଓଠ ରଙ୍ଗ ଲାଲ ରଙ୍ଗ ହେଇଥାଏ ନା। ତାପରେ ଆମେ ଦେଖିବା ଆଉ କ'ଣ ଅଛି। ତାପରେ ଆମେ ଦେଖିବା ଆମର ବେକ। ବେକ ଅଛି ନା, ବେକ, ବେକ। ତାପରେ କ'ଣ ଦେଖିବା? ବେକରେ ସବୁ ମାଲି ପିନ୍ଧନ୍ତି ନା। ତାପରେ କାନ୍ଧ। କାନ୍ଧ ଆମ ସବୁ ଭାରା ବହନ କରେ। କାନ୍ଧ, କାନ୍ଧରେ ଆମେ ସବୁ ଜିନିଷ ବୋହିପାରୁ। ତାପରେ କ'ଣ ଅଛି ଦେଖିବା। ହାତ। ଆମର କେତୋଟି ହାତ? ଦୁଇଟି ହାତ। ହାତରେ କହୁଣୀ ମଧ୍ୟ ଥାଏ। ହାତରେ ଆମେ ସବୁ କାମ କରିପାରୁ। ତାପରେ ଆମର ଆଙ୍ଗୁଠି, ପାପୁଲି। ଆଙ୍ଗୁଠି କେତୋଟି ଅଛି? 10ଟି ଆଙ୍ଗୁଠି ଅଛି, ଆଙ୍ଗୁଠି। ତାପରେ ଆମେ ଦେଖିବା ଆମର ଛାତି। କ'ଣ ଛାତି? ଛାତି ପରେ କ'ଣ ଅଛି? ଅଣ୍ଟା। ଆମେ ଅଣ୍ଟା ଦେଖିବା। ଅଣ୍ଟା ଅଛି। ତାପରେ କ'ଣ ଅଛି ଦେଖିବା। ଅଣ୍ଟା ପରେ ଏଇଟା ହେଉଛି ଆମର ଗୋଡ଼। ତାପରେ ଆମ ଗୋଡ଼ରେ କ'ଣ ଅଛି? ପାଦ ଅଛି। ପାଦରେ ଆମର ପାଦର ଆଙ୍ଗୁଠି ଅଛି। 10ଟି ଆଙ୍ଗୁଠି ଅଛି। ତାପରେ କ'ଣ ଅଛି? ଆଙ୍ଗୁଠିରେ ନଖ ଅଛି। ତାପରେ କ'ଣ ଅଛି? ଆମ ପାଦରେ ଗୋଇଠି ଅଛି। ଆମେ ତାକୁ ଏଡ଼ି ବୋଲି କହିଥାଉ। ଆମ ଶରୀରର ସବୁ ଭାର ପାଦ ଉପରେ ପଡ଼ିଥାଏ। ତାପରେ ଆମ ଗୋଡ଼ର ଉପରେ କ'ଣ ଅଛି ଦେଖିବା। ଆଣ୍ଠୁ, ଆଣ୍ଠୁ। ତାପରେ ଆମେ ଆଉ କ'ଣ ଅଛି ଦେଖିବା। ଏହା ହେଉଛି ଗୋଲ ମଟୋଲ ପେଟ। ପେଟରେ ସବୁ ଖାଦ୍ୟ ଯାଇକରି ଭେଟ ହୋଇଥାଏ। ତାପରେ ତଳେ କ'ଣ ଅଛି? ତଳିପାଦ। ତଳିପାଦ ଅଛି। ଏହା ସବୁ ଆମ ଦେହର ଭାର ବହନ କରେ। ତାପରେ ଦେଖିବା ଆମ ଶରୀରକୁ ଯେ ଘୋଡ଼ାଇ ରଖିଛି, ତାହା ହେଉଛି ଚର୍ମ। ଚର୍ମ ଆମ ଶରୀରକୁ ଘୋଡ଼ାଇ ରଖିଛି। ଆମେ ଆଜି କ'ଣ ଜାଣିଲେ ଭାଇ ଭଉଣୀମାନେ? ଆମେ ଆଜି ଆମ ଶରୀରର ବାହ୍ୟ ଅଙ୍ଗ ବିଷୟରେ ଜାଣିଲେ। ଏହାକୁ ଆମେ ଦେଖିବା ଏବଂ କହିବା। ଧନ୍ୟବାଦ।